ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଗତକାଲି ବାଲେଶ୍ୱର ସାଇଡ଼୍ରେ ଏତେ ଜୋରସେ ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ସକାଳୁ ଉଠିକି ଦେଖିଲି କି ବାହାରର ପରିବେଶ କିଛି ଭିନ୍ନ ପ୍ରକାରର ଥିଲା। ଆଉ ରେନି ସିଜିନ୍ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆମ ବାଡ଼ିରେ ଆଠକାଳି ବାରମାସୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରାଯାଏ। ଆଉ ବାଡ଼ିରେ ଖାଲି ଚାଷ କରିଲେ ତ ହବନି, ଗଛମାନଙ୍କର କେୟାର ନେବା ପାଇଁ ବି ପଡ଼ିଥାଏ। ଆଉ ଆମ ଇଚ୍ଛାରେ ଆମେ ଦୁଇ ଭଉଣୀ ଆଜି ପଳେଇ ଆସିଥିଲୁ ବାଡ଼ିକୁ ଫୁଲ ତୋଳିବା ସହିତ ପନିପରିବା ତୋଳିବା ପାଇଁ। ଆଉ ଏଇ କିଛି ଦିନ ହେଲାଣି ଏଇ ପନିପରିବା ଗଛ ଲଗା ହେଇଛି ବୋଲି ସେସବୁରେ ଫଳ ହେଇନାହିଁ, କିନ୍ତୁ ଆଉ ଅଳ୍ପ ଦିନ ପରେ ସେସବୁରେ ଫଳ। କାହିଁକି ନା ଯୋଉ ସବୁ ଗଛ ଲଗାଯାଇଛି, ସେ ସବୁ ଗଛରେ ଧୀରେ ଧୀରେ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ଦିନ ଗଲେ ସେ ସବୁ ଗଛରେ ଫଳ ଧରିବା ମଧ୍ୟ ଷ୍ଟାର୍ଟ ହେଇଯିବ। କିନ୍ତୁ ଆମ କୁନ୍ଦୁରି ଗଛରେ କୁନ୍ଦୁରିର ଅଭାବ କେବେ ବି ରୁହେନି। ଯେତେବେଳେ ବି ଆପଣ କୁନ୍ଦୁରି ଖୋଜିବେ, ସେତେବେଳେ ଇଜିଲି ଆପଣଙ୍କୁ କୁନ୍ଦୁରି ମିଳିଯିବ। ଆଉ ଏବେ ବହୁତ ହେଇଗଲା ମୋ ଚାଷ ବାଡ଼ିର ପ୍ରଶଂସା। ଏବେ ଚାଲନ୍ତୁ ଯିବା ମୋ ଆଈଙ୍କ ଘରକୁ। ଆଉ ମୋ ଆଈଙ୍କ ଘରେ ଆସି ଦେଖିଲି, ମୋ ମାଉସୀ 2 କେଜି ପାଖାପାଖି ଗୋଟେ ବଡ ମାଛଟେ ଧରିଥିଲେ ଆଉ ତାକୁ କାଟିବା ପାଇଁ ଲାଗି ପଡିଥିଲେ। ଆଉ ଆମେ ଭାବିଥିଲେ ଆଜିର ଲଞ୍ଚ ପୁରା ଦେଶୀ ଭୋଜି ଷ୍ଟାଇଲରେ କରିବା। ସେଥିପାଇଁ ମୁଁ ପ୍ରଥମେ ଯାଇକି ବାଡ଼ିରୁ କଦଳୀ ପତ୍ର କାଟି ଆଣିଲି। କିନ୍ତୁ ଆମ ଘରେ ବିଲକୁଲ ବି ରୋଷେଇ ହେଇନଥିଲା, କାରଣ ବାପା ବି ଘରେ ନଥିଲେ। ଆମେ ଦୁଇ ଭଉଣୀ ଘରେ ଥିଲୁ। ସେଥିପାଇଁ ମାଉସୀ ଆମକୁ ରୋଷେଇ କରିକି ଦେଇ ପଠେଇ, ଦେନ୍ ଆମେ ଦୁଇ ଭଉଣୀ ଲଞ୍ଚ କଲୁ। ଆଉ ଲଞ୍ଚ ଟାଇମରେ ମାଉସୀ ପୁରା ତିନି ପ୍ରକାରର ମାଛର ଆଇଟମ ବନେଇକି ଦେଇଥିଲେ ଆଉ ତା ସହିତ ପଖାଳ। ପଖାଳରୁ ଗୋଟେ କଥା ମନେ ପଡ଼ିଲା, ଆମ ଓଡ଼ିଆ ମାନଙ୍କର ପଖାଳ ହଉଛି ଇମୋସନ। ଖିଆ ପିଆ ବି ପୁରା ମସ୍ତ ହେଇଥିଲା। ଆଉ ଖିଆ ପିଆ ସରିଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ଦେନ୍ ଇଭିନିଂରେ ଆମେ ରେଡି ହେଇକି ପୁଣି ବାହାରିଲୁ ଟିକେ ମାର୍କେଟିଂ କରିବା। ଘର ପାଇଁ କିଛି ଛୋଟ ବଡ଼ ଜିନିଷ କିଣି ସାରିଲା ପରେ ଆମେ ଦୁଇ ଭଉଣୀ ପହଞ୍ଚି ଯାଇଥିଲୁ ବ୍ୟୁଟି ସାଲନରେ। ନାନୀକୁ କରିବାର ଥିଲା hair cutting with skin care. ତ ସେଠି ଆମେ ଯାଇକି ପହଞ୍ଚିଲା ପରେ ବହୁତ ବଢ଼ିଆ ଭାବରେ ସର୍ଭିସ୍ ବି ମିଳିଲା ଆଉ ନାନୀର ବି କାମ ହେଇଗଲା। କିନ୍ତୁ ଦୁଇ ଦୁଇଟି ବ୍ୟୁଟି ସାଲନ ଘୁରିବା ପରେ ହିଁ ଯାଇକି ଆମକୁ ଭଲ ସର୍ଭିସ୍ ମିଳିଥିଲା। ଆଉ ସେଠି କାମ ସରିବା ପରେ ଆମେ ଡାଇରେକ୍ଟ ପହଞ୍ଚିଥିଲୁ କସ୍ମେଟିକ୍ ସପ୍ରେ। ଆଉ ସେଠି ପହଞ୍ଚିଲା ପରେ ଟିକେ ଭିଡ଼ ଥିଲା। ଆଉ ସେଠି ଟିକେ ଫାଙ୍କା ହେଲା ପରେ ଆମର ଯାହା ବି କିଛି ଜିନିଷ କିଣିବାର ଥିଲା, ଆମେ କିଣାକିଣି ବି କଲୁ। ଆଉ ସ୍କିନ୍ କେୟାର ଉପରେ ବହୁତ ସାରା ଜିନିଷ ସରିଯାଇଥିଲା। ସେ ସବୁ ଜିନିଷ କିଣି ସାରିଲା ପରେ ଆମେ ଘରକୁ ରିଟର୍ନ କଲୁ। ଆଉ ଏଇଭଳି ଭାବରେ ଆମର ପୁରା ଦିନଟି କଟିଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।